पद्म सम्मान रे सम्मानित को मिलिब मासिक 30,000 टंका। ओडिशा सरकार को बड़ निष्पत्ति, ये देश रे प्रथम। गुणी व्यक्ति विशेष को खोजी खोजी मोदी देउछंती पद्म सम्मान। सम्मान रे बड़, किंतु आर्थिक दृष्टि रु एमाने पछरे। बड़ आवश्यकता पूरण करथिबारु सरकार को धन्यवाद देले पद्म विजेता। राज्यर समस्त पद्म विजेता को मिलिब मासिक 30,000 टंकार सम्मान सूचक सहायता राशि। एबे जीवित थिबा राज्यर 55 जन पद्म पुरस्कार विजेताक पई बड़ निष्पत्ति नेछंती राज्यर बीजेपी सरकार। मुख्यमंत्री मोहन चरण माझी घोषणा अनुसार पद्म विजेता को ए सम्मान पई वर्षक 2 कोटी टंका खर्च हेबो। राज्य सरकार को ए निष्पत्ति को सबु महल रु करा जाउछि प्रशंसा। मुख्यमंत्री को कृतज्ञता जणाइबा सह सबु पद्म विजेता को शुभेच्छा जणाइछंती संस्कृति मंत्री। साधारण स्तर रे थिबा लोक जो मानको पाखरे असाधारण प्रतिभा अछि ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ବହୁ ସମୟରେ ଦେଖାଯାଏ ଯେ ପ୍ରତିଷ୍ଠା ବଡ଼ ଥାଏ, ପ୍ରତିଭା ବଡ଼ ଥାଏ, ପରିଚୟ ବଡ଼ ଥାଏ, କିନ୍ତୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥାଏ। ତାଙ୍କର ଜୀବନ ନିର୍ବାହ କରିବାକୁ ଦୁର୍ବିସହ ହୋଇପଡ଼େ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଇଏ ଅତ୍ୟନ୍ତ। राज्य सरकार निष्पत्ति को स्वागत करने खुशी कृतज्ञता ज्ञापन करती। बरगढ़ जिलार दुई सुयोग्य संतान पद्मश्री हलधर नाग और पद्मश्री भागवत प्रधान वैशाधिक रोग कारण प्रतिमास भागवत को 3,000-4,000 टंकार औषध किणवाक पड़ी। कलाकार भत्ता बाबद को मिली मात्र 2,000 टंका, जहाँ औषध खर्च को भी नियंट। पूर्व मात्र 10,000 टंका मिलता बेले से परिवार भरण पोषण से होता समस्या एवं से सबू दूर हो। ବଡ଼ ସୁଖର କଥା ଆଜ୍ ବିଜେପି ସରକାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 30,000 ଲେଖା କରିଦେଇଛନ୍, ଯେଉଁଥିରେକି ତାକୁ କୃତଜ୍ଞତା ଜଣାଉଛୁଁ, ବହୁତ ଧନ୍ୟବାଦ ଜଣାଉଛୁଁ ସମସ୍ତେ। ଆଉ ରାଜ୍ୟ ଯାକର ଯେହେତୁ ସମସ୍ତଙ୍କୁ ମାନେ ପଦ୍ମଶ୍ରୀ ଭତ୍ତା ପଦ୍ମଶ୍ରୀ ମାତ୍ରକେ ଦିଆଯାଉଛି ପଦ୍ମ ବିଜେତାମାନଙ୍କୁ, ଯେହେତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ମୁଇଁ ତ ସରକାରଙ୍କର ପଦକ୍ଷେପ ଶୁଣିକରି ବହୁତ ଖୁସି। ମୋର ନିଜର ବ୍ୟକ୍ତିଗତ କଥା କହିବାକେ ଗଲେ ମାସିକ 3,000-4,000 ଟଙ୍କାର ଔଷଧ ଖର୍ଚ୍ଚ ହଉଥିଲା ମୋର ସ୍ୱାସ୍ଥ୍ୟ ପିଛା। ମାତ୍ର 2,000 ଟଙ୍କା କଳାକାର ଭତ୍ତା ପାଉଥିଲି, ସେଠି ମୋର ଔଷଧ କେବେ ନିୟନ୍ତ ହଉଥିଲା। ସରକାରଙ୍କର ଏ ପଦକ୍ଷେପ ଲାଗି ମୁଇଁ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛେ। ସରକାର ଆଗରୁ ଯେଉଁ ଆମେ ଭତ୍ତା ପାଉଥିଲୁ, ଏବେ ଆର ଭତ୍ତା ଆମର ଓଡ଼ିଶା ସରକାର ବଢ଼ାଇଛନ୍ତି 30,000 ଟଙ୍କା। ଆମେ ଶୁଣିକରି ବହୁତ ଖୁସି ହେଉଛୁ। ଆଉ ଆମକୁ ବହୁତ ଆମକୁ ଯେତେ ପଦ୍ମଶ୍ରୀ ଲୋକ ବହୁତ ମାନେ ଖୁସି ହେଲେ ଆଉ ଶୁଣିକରି, ଏଇଟା ଆମେ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଇଏ ରାଜ୍ୟ ସରକାରଙ୍କ ଏକ ସୁନ୍ଦର ପଦକ୍ଷେପ ବୋଲି କହିଛନ୍ତି ପଦ୍ମଶ୍ରୀ ପ୍ରଫେସର ଦମୟନ୍ତୀ ବେଶ୍ରା। ସ୍ୱାଗତ କରିଛନ୍ତି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ଓଡ଼ିଶାର 55 ଜଣ ପଦ୍ମ ପୁରସ୍କାର ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ ମାସିକ 30,000 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତ ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଏବଂ ଗୋଟେ ଐତିହାସିକ ନିଷ୍ପତ୍ତି ଯେ ପଦ୍ମ ଆୱାର୍ଡିମାନଙ୍କୁ ଆମ ରାଜ୍ୟରେ 30,000 ଟଙ୍କା ନାକେ ମନ୍ଥଲି ଗୋଟେ ଅନରାରିୟମ୍ ଦିଆଯିବ। ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆମେ ଜାଣିଛେ ଯେ ବହୁତ ଆୱାର୍ଡି ଅଛନ୍ତି ଯେଉଁମାନଙ୍କର କି ଫାଇନାନ୍ସିଆଲ କଣ୍ଡିସନ୍ ବି ବହୁତ ଖରାପ ଅଛି, ତ ଏଇ ଅନର ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ କରିବ। ଆଜି ମାନେ ଗରିବମାନଙ୍କୁ ସୁଆଖିରେ ଦେଖିକିରି ଆଜି 30,000 ଟଙ୍କା ଘୋଷଣା କରିଛନ୍ତି ଆପଣ। ସେ 30,000 ଟଙ୍କା ଆପଣ ଦେଲେ ଆମର ସପରିବାର ମାନେ ଭଲରେ ଚଳିପାରିବୁ, ଭଲରେ ରହିପାରିବୁ, ଭଲ ଜୀବନରେ ମୋର ସ୍ୱାର୍ଥ ରହିପାରିବ। ଆପଣଙ୍କୁ ମୋର କୋଟି ପ୍ରଣାମ, ଯାହା ହଉ ଏତିକି ମୋର ଧନ୍ୟବାଦ। ପଦ୍ମ ବିଜେତାଙ୍କୁ ମାସିକ 30,000 ଟଙ୍କାର ସମ୍ମାନ ରାଶି ନିଷ୍ପତ୍ତି ଦେଶରେ ପ୍ରଥମ।
ଏହାକୁ ଐତିହାସିକ ଓ ଯୁଗାନ୍ତକାରୀ ନିଷ୍ପତ୍ତି କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଜର ପ୍ରତିଭା ବଳରେ ଓଡ଼ିଶା ଓ ଦେଶ ପାଇଁ ଖ୍ୟାତି ଆଣିଥିବା ଏହି ବ୍ୟକ୍ତିବିଶେଷଙ୍କ ପ୍ରତି ଏହି ନିର୍ଣ୍ଣୟ ଏକ ଯଥୋଚିତ ସମ୍ମାନ ବୋଲି କହିଛନ୍ତି ଧର୍ମେନ୍ଦ୍ର। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2014ରୁ ସାଧାରଣ ସ୍ତରରେ ଥିବା ଅସାଧାରଣ ବ୍ୟକ୍ତିତ୍ୱ ତଥା ପ୍ରତିଭାଙ୍କୁ ସମ୍ମାନିତ କରାଯାଇଆସୁଛି। ଗରିବ କିନ୍ତୁ ପ୍ରଭାବଶାଳୀଙ୍କୁ ଖୋଜି ଖୋଜି ମୋଦି ସମ୍ମାନ ଦେଉଛନ୍ତି। ଏମାନେ ସମ୍ମାନ ଦୃଷ୍ଟିରୁ ବଡ଼ ହୋଇଥିଲେ ବି ଆର୍ଥିକ ଦୃଷ୍ଟିରୁ ପଛରେ। ଏବେ ବିଜେପି ସରକାରଙ୍କ ଏହି ନିଷ୍ପତ୍ତି ସେମାନଙ୍କର ବଡ଼ ଆବଶ୍ୟକତା ପୂରଣ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।